କିଛି ଖାଇବାନି ସେଟା ଯେତିକି ରୁଟି ସେତିକି ପଡ଼ିବ ନାଇଁ ଆମର ପୁଅଠୁ ଖସିଲେ ଏ ଚଣା ଆମେ ଖାଉଛୁ। ଏଇଟା ହେଉଛି ଗରମ ଗରମ ଚଣା, ମାଆଙ୍କର ପ୍ରସିଦ୍ଧ ଭୋଗ। ଦେଶୀ ସୋଲା, କାବିଲି ସୋଲା ଭଜା ହେଇଛି। ମାଙ୍କ ଟିକେ ଭୋଗ କରିପାରିଲେନି। ଭୋଗ କରିପାରିଲୁନୁ, ଟିକେ ଦହି ପିଇ ପାରିଲୁନୁ। ବଢ଼ିଆ ଲାଗିଲା ମାଆଙ୍କ ଦର୍ଶନ। ମୋ ମୁଣ୍ଡରେ ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା ମାଆଙ୍କ ପାଖକୁ ଆସି ଦର୍ଶନ କରିବୁ। ଦର୍ଶନ ଭଲରେ କଲୁ। ବର୍ତ୍ତମାନ ବାହାରିଛୁ। ବର୍ତ୍ତମାନ ବାହାରେ ପହଞ୍ଚିଲା ପରେ ପୁରୀରେ ପହଞ୍ଚିଲେ ଟିକେ ଚିକେନ କଷା ଆଜି ହବ, ଆଉ ରୁଟି ଟିକେ ହବ। ଜଗନ୍ନାଥ ଦର୍ଶନ ଆଗେ ହବ ଆଉ ତାପରେ ଆଗକୁ କାଲି ବ୍ଲଗଟା କାଲି ଆମେ କହିବୁ କ'ଣ ହେଲା। ରଖ ଯା ଶୋଇବୁ ଆଉ ଦେଖନା ନା ମୁଁ ମେଞ୍ଚେ ମୁଁ ପାଟିରେ ପୁରେଇଛି। ହଉ ଗୋଟେ ଲକ୍ଷ୍ୟ କଲା ଗୋଟେ ଜିନିଷ ଆମ ଆଗରେ ଯୋଉ ସ୍ତ୍ରୀ ଲୋକଟା ଆଇଲା ମନ୍ଦିର ଗଲାନି।